ଡାକିବାର ଉଦ୍ଦେଶ୍ୟ କଣ? ଆଜି ଯେଉଁ ସମ୍ବାଦ ସମ୍ମିଳନୀ କରାହେଇଥିଲା, ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବିରଜା ଯେଉଁ କ୍ଷେତ୍ର ଅଛି, ବିରଜା କ୍ଷେତ୍ରରେ ଯେଉଁ ସମସ୍ୟା ବର୍ତ୍ତମାନ ଲାଗି ରହିଛି, ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ବିରଜା କ୍ଷେତ୍ରକୁ ନେଇକି, ତାର ସମସ୍ୟା ସମାଧାନ ହେଉ। ବିରଜା ପ୍ରକଳ୍ପର ଯେଉଁ ଉନ୍ନତି କରିବା ଅଛି, ସାଧାରଣ ଲୋକମାନେ ଜାଣିବେ। ଆମେ ଭେଟି ଯାଇଥିଲୁ, ଯାଇକି କଲେକ୍ଟରଙ୍କୁ ମାଧ୍ୟମରେ ଭେଟିଥିଲୁ ଯେ ସାର୍ବଜନୀନ ଏଇ ଜିନିଷ କରାଯାଉ, ସମସ୍ତେ ଜାଣନ୍ତୁ ଏ ବିଷୟରେ, କେତେ ତାର ସ୍ଥାନ ନିଆହେଇଛି, କେତେ କ'ଣ ହେଇଛି। ସାଧାରଣ ଲୋକ ଜାଣିପାରୁନାହାନ୍ତି କେତେ ପ୍ରକଳ୍ପ ପଇସା ଆସିଛି, ସେଟା ସମସ୍ତେ ଜାଣନ୍ତୁ। ତାପରେ ବିରଜା ହାଟକୁ ନେଇ ଯେଉଁ ସମସ୍ୟା ଅଛି, ଯଦି ହାଟକୁ ନେଇ କୌଣସି ସମସ୍ୟା ହେଉଛି, ତାହେଲେ ବିକଳ୍ପ ହାଟ ଦେଖାଯାଉ ବିରଜା ମନ୍ଦିର ପାଖାପାଖି। ଯେଉଁ ଯେଉଁ ସମସ୍ୟା ହାଟ ଉଠେଇ ନେଲା ପରଠାରୁ ଯେଉଁ ଲୋକମାନେ ସମସ୍ୟା ଅଛି, ଏପରି କିଛି ଲୋକମାନେ ବର୍ତ୍ତମାନ ସମସ୍ୟା ନେଇକି ଅଛନ୍ତି, ହାଟ କରିପାରୁନାହାନ୍ତି, ସେ ସମସ୍ୟା ସମାଧାନ ପାଇଁ ସ୍ୱତନ୍ତ୍ର ଗୋଟେ ଜାଗା ସ୍ଥିର କରିକି ସେଇଠି ହାଟ କରନ୍ତୁ। ଆଉ ପ୍ରକଳ୍ପ ହାଟ, ଆଉ ଯେଉଁ ଆଗରୁ ଥରେ ଯୋଉ ଯୋଜନା କରିଥିଲୁ ଯେଉଁ ମୂର୍ତ୍ତିକି ପାର୍କରେ ବସାଯିବ ନାହିଁ, ବ୍ରହ୍ମାକୁଣ୍ଡରେ ବସାଯାଉ, ସେ କଥା ବି ଦାବି କରିଥିଲୁ। ଆଉ ସେ କଥା ଉଦ୍ଦେଶ୍ୟକୁ ନେଇକି ଆପଣମାନଙ୍କୁ ଡାକିଥିଲୁ। ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଏ କଥା ଜଣାଇବା ପାଇଁ ଆପଣଙ୍କୁ ସାଙ୍ଗରେ ବସିଥିଲୁ ଆଜି। ମାଙ୍କ ପ୍ରକଳ୍ପ ସାର୍ବଜନୀନ ହେଇଗଲେ ଏ ସମସ୍ୟାର ସମାଧାନ ହେଇଯିବ କି? ସାର୍ବଜନୀନ ହେଲେ ସମାଜ ସମାଧାନ ହବ, ସାଧାରଣ ଲୋକମାନେ ଜାଣିପାରିବେ ଯେ ଏ ପ୍ରକଳ୍ପ ପାଇଁ କେତେ ପଇସା ଅଛି, ସମସ୍ୟା କାହା ପାଖରେ ଅଛି, ପ୍ରକୃତ ଦୋଷୀ କି ଲୋକମାନେ ଚିହ୍ନଟ କରିବେ। ବର୍ତ୍ତମାନ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତ ଦୋଷୀ କିଏ? ଦୁଇଟା ରାଜନୀତି ଦଳ ଭିତରେ ଟଣା ଓଟରା ଲାଗିକି ବର୍ତ୍ତମାନ ଯାଜପୁର ଅଶାନ୍ତ ହଉଛି। ତେଣୁକରି ଲୋକମାନେ, ସାଧାରଣ ଲୋକମାନେ ଜାଣନ୍ତୁ। ଜାଣିଲା ପରେ ପ୍ରକୃତରେ ଦୋଷୀ ବୋଲି ଲୋକ ଅନୁଭବ କରିବେ, ପ୍ରକୃତରେ କାହା ଉପରେ ଦୋଷ କରାହଉଛି। ମାନେ ମାଙ୍କୁ ନେଇକି ରାଜନୀତି କରାହଉଛି? ମାକୁ ନେଇକି ସମ୍ପୂର୍ଣ୍ଣ ରାଜନୀତି କରୁଛନ୍ତି। ଦଳ ଭିତରେ ଟଣା ଓଟରା ଚାଲିଛି, ବଳ କଷାକଷି ହଉଛି, ସାଧାରଣ ସାଧାରଣ ଲୋକମାନେ ଏଠି ହଇରାଣ ହଉଛନ୍ତି। ଏଇ ହଉଛି ସମସ୍ୟା। ହାଟ ପାଇଁ ସେମାନେ ଯୋଉ ସେଇଠି ଜବରଦସ୍ତି କରୁଛନ୍ତି, ଆମେ ସେଇଠି ବସିବୁ, ସେଟା ତାର କୌଣସି ବିକଳ୍ପ କରାଯିବା ଉଚିତ ନୁହେଁ? ବିକଳ୍ପ ନିଶ୍ଚିତ ହେବା ଦରକାର। ହାଟ ସେଠି କରିକି ସମସ୍ୟାକୁ ବେଶୀ ବଢେଇବା ଆବଶ୍ୟକତା ନାହିଁ। କିଛି ଲୋକ, ଆମେ ଯାହା ଅନୁଭବ କରୁଛୁ, ଆଜି ଆମେ ପାଖାପାଖିରେ ଆମେ ଅନୁଭବ କରୁଛୁ, କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଠି ସେମାନେ ନେତୃତ୍ୱ ନେଇକି ପୁରା ସମସ୍ୟା କରୁଛନ୍ତି। ଏ ସମସ୍ୟା ଲାଗି ରହିଲେ ଏ ସମସ୍ୟାରେ ସମାଧାନ, ସାଧାରଣ ଲୋକମାନେ ଏଥିରେ ସମସ୍ୟା ଯୋଡ଼ି ହେଉଛନ୍ତି। ବହୁତ ସମସ୍ୟା ହେଉଛି, ଯାଜପୁର ଅଶାନ୍ତ ହେଉଛି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏଥିରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାମିଲ ନ କରନ୍ତୁ ଆଉ ରାଜନୀତି ଲୋକମାନେ ବଳ କଷାକଷି ହାଟକୁ ନେଇକି ନ ହୁଅନ୍ତୁ। ସେମାନେ ଯାଜପୁର ଅନେକ ଜାଗାରେ ଅନେକ ପ୍ରକଳ୍ପ ସହିତ ମୁଣ୍ଡ ପୁରାନ୍ତୁ। ବିରଜା ମନ୍ଦିର ପ୍ରକଳ୍ପକୁ ନେଇକି ସମସ୍ୟା କରିକି ଏଠି ବିରଜାକୁ, ମାଆକୁ ନେଇ ବଦନାମ କରାହଉଛି। ବାହାରୁ ଭକ୍ତମାନେ ଆସିବାକୁ ଭୟ କରୁଛନ୍ତି। ଏମିତି ଅଶାନ୍ତ ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଅନ୍ୟ ଜାଗାରେ କରନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ। ପୂର୍ବ ସରକାର ଯେତେବେଳେ ହାଟ ସ୍ଥାନାନ୍ତରିତ କରାଗଲା, ଯେତେବେଳେ କଲା, ସେତେବେଳେ ଯଦି ସଠିକ ଢଙ୍ଗରେ କରିଥାନ୍ତା, ଏ ସମସ୍ୟା ଉପୁଜି ନଥାନ୍ତା କି? ସେଠି କାରଣ ବର୍ତ୍ତମାନ ସେ ହାଟ ଯୋଉ ସ୍ଥାନାନ୍ତରିତ ହେଇଛି, ତାର କୌଣସି ସଠିକ କାଗଜ ପତ୍ର ନାହିଁ। ଆମେ ତ ଶୁଣୁଛୁ ଏକଥା, କାଗଜ କରିନାହାନ୍ତି। ଯେତେବେଳେ ସେମାନେ ଉଠେଇକି ନେଲେ, ସେମାନେ ମାନେ ଆନ୍ଦୋଳନ କଲେ ନାହିଁ। ଯୋଉମାନେ ଆଜି ଯୋଉ ଆନ୍ଦୋଳନକୁ ଆଗକୁ ଆସିଛନ୍ତି, ଯଦି ସେତେବେଳେ ମାନେ ଆନ୍ଦୋଳନ କଥା କଥା ସାର୍ବଜନୀନ କଥା ସାଧାରଣ ଲୋକମାନେ ଯୋଡ଼ି ହେଇଥାନ୍ତେ, ତାହେଲେ ଇଏ ମନମୁଖୀ ଏତେ କାମ କରିପାରିନଥାନ୍ତେ। ନିଜ ସରକାର ବଳରେ, ନିଜର ଦମ ବଳରେ ସେ ଦେଖେଇକି ଯେ ଆମେ ଶାସନ ଅଛୁ, ପ୍ରଶାସନ ଅଛୁ, 20-25 ବର୍ଷ ଶାସନ କରୁଛୁ, ଆମେ ଯାହା ଚାହିଁବୁ ଯାଜପୁର ଲୋକ ସେଇଆକୁ ଗ୍ରହଣ କରିନେବେ, ଏଇ ଯୋଉ କଥା କଲେ, ସେଥିରେ ମାନେ ଆନ୍ଦୋଳନ କାହିଁ କଲେନି? ଏମାନେ ତ ହାଟ ସହିତ ଯୋଡ଼ି ହେଇକି ଥିଲେ, ଆଜି ମାନେ ନେତୃତ୍ୱ ନେଉଛନ୍ତି, ସେମାନେ କାହିଁ ଯେତେବେଳେ ଆନ୍ଦୋଳନ କଲେ ଚୁପଚାପ ରହିଲେ? କାହା ଭୟରେ, କାହା ଚାପରେ ସେମାନେ ଚୁପଚାପ ରହିଥିଲେ? ସେଥିପାଇଁ ତ ସାରା ଲୋକ ଜାଣିପାରିଲେନି, ଆଜି ସମସ୍ୟା ଏତେ ବଡ଼ ହେଇଗଲା।